ପିଲାମାନଙ୍କ ରେଜଲ୍ଟ ପିଲାମାନେ ଯାହା ଆଶା କରିଥିଲେ ଏ ପ୍ରତିକୂଳ ପରିସ୍ଥିତିରେ ତାହା ପାଇଛନ୍ତି। ଶିକ୍ଷାବର୍ଷ 21-22 ର ସେ ରେଜଲ୍ଟ ଆଜି ବାହାରିଛି, ଯାହାକି ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ବ୍ରହ୍ମପୁର। ବ୍ରହ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠର 2 ଛାତ୍ର ବର୍ତ୍ତମାନ ଓଡ଼ିଶାର ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। 600 ରୁ 598 ମାର୍କ ରଖିଛନ୍ତି, ଅନ୍ୟ ଜଣେ ରଖିଛନ୍ତି 600 ରୁ 595 ମାର୍କ ରଖିଛନ୍ତି। ଉଭୟ ଛାତ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୀଳକଣ୍ଠ ଛାତ୍ର ଅଛନ୍ତି। ବର୍ତ୍ତମାନ ଇଏ ହେଉଛି ସେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୀଳକଣ୍ଠ ନଗରର ଦୃଶ୍ୟ। ଆମେ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା, ତାଙ୍କର ଗୁରୁଜୀ ମଧ୍ୟ ଆଲୋଚନା ଆମ ସହିତ ଯୋଡ଼ି ହୋଇଛନ୍ତି। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେଉଁଭଳି ଭାବରେ ଆପଣ ସଫଳତାର ସିଡ଼ି ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ଚାଲିଛନ୍ତି ଏବଂ ପୁରୁଣା ରେକର୍ଡ଼କୁ ସବୁ ଆଜି ଭାଙ୍ଗି ସମ୍ପୂର୍ଣ୍ଣ ସର୍ବୋଚ୍ଚ ସ୍ତରରେ ଓଡ଼ିଶାର 1 ହୋଇଛନ୍ତି, କେମିତି ଦେଖୁଛନ୍ତି? ଆମର 3 ଦଶନ୍ଧି ଧରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ସଫଳ ଫଳାଫଳ ଦେଉଛି। ସଦ୍ୟ ପ୍ରକାଶିତ ଫଳାଫଳରୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଆମ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରୁଛୁ। ଶିଶୁଟି ଆମର ଶିବରାମ ପାତ୍ର 600 ରୁ 598 ନମ୍ବର ରଖିଛନ୍ତି। ସେହି ପ୍ରକାର ଶାଶ୍ୱତ ସାହୁ 600 ରୁ 595 ରଖି ମୁଁ ଭାବୁଛି, ଆଶା କରୁଛୁ ଓଡ଼ିଶାରେ ପ୍ରଥମ ଦ୍ୱିତୀୟ ସ୍ଥାନ ହୋଇଥିବେ ନିଶ୍ଚିତ ରୂପେ। ଏବଂ 300 ରୁ ଉର୍ଦ୍ଧ ଆମର A1 ନିଶ୍ଚିତ ରୂପରେ ରହିବ। ଗତ ବର୍ଷର ରେଜଲ୍ଟ ଏ ବର୍ଷ ଆହୁରି ତତ୍ୱଧିକ ରେଜଲ୍ଟ ବହୁତ ଭଲ ହେବ। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଆପଣ ଦେଖୁଛନ୍ତି? ଶିବରାମ ପାତ୍ରଙ୍କର ବାପା ରହିଛନ୍ତି, ଯେହେତୁ ସିଏ ଅନୁପସ୍ଥିତ ମଧ୍ୟ କୋରାପୁଟରେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସିଧାସଳଖ କ'ଣ କହିବେ ଯେ ଆପଣଙ୍କର ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସର୍ବୋଚ୍ଚ ସ୍ଥାନ ରଖିଛନ୍ତି, 600 ରୁ 598 ରଖିଛନ୍ତି, କେମିତି ଦେଖୁଛନ୍ତି? ସାର୍ ବହୁତ ଖୁସି ଲାଗୁଛି। କେତେ ସମୟ ପରିଶ୍ରମ କରୁଛନ୍ତି? ସାର୍ 10 ଘଣ୍ଟା ପରିଶ୍ରମ କରୁଥିଲା। ବର୍ତ୍ତମାନଙ୍କର ଆପଣ ଶିଶୁ ବର୍ତ୍ତମାନ ଅନୁପସ୍ଥିତ ରହିଛନ୍ତି, ଆପଣ ବାପା ହିସାବରେ ଏଠାରେ ରହିଛନ୍ତି, ତାର ସଫଳତା ପଛରେ କାହାର ହାତ ଥିବ ବୋଲି କହୁଛନ୍ତି? ସେ ସେଟା ଗୁରୁଜୀ ଗୁରୁମା ଆଉ ବାପା ମା ସମସ୍ତର ଆଶୀର୍ବାଦରୁ ସେ ଆଜି ମଣିଷ। ଆପଣ କ'ଣ କରନ୍ତି? ସାର୍ ମୁଁ ବିଜନେସ୍ କରୁଛି। ସାର୍ ଗୋଟେ ବିଜନେସ୍ମ୍ୟାନ୍ ହିସାବରେ ଆପଣଙ୍କର ପୁଅର ଭବିଷ୍ୟତ କେମିତି ଦେଖୁଛନ୍ତି? ଆଗାମୀ ଦିନରେ ସେ କ'ଣ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି? ସାର୍ ସିଏ ତ ଡିସାଇଡ଼୍ କରୁଛି MBBS କରିବା ପାଇଁ ମେଡ଼ିକାଲ ଲାଇନ୍, ସିଏ ଡିସାଇଡ଼୍ କରିସାରିଲେଣି ଅଲରେଡ଼ି ମେଟ୍ରିକ ପରେ, ସିଏ ଯାହା କରିବ ମୁଁ ସେଇ ହିସାବରେ ମୁଁ ରାଜି। ସାର୍ ସେ ମଧ୍ୟ ପ୍ରତିଜ୍ଞା ରଖିଛନ୍ତି ଯେ ଝିଅ ଯାହା କରିବେ ସେ ସେଥିରେ ରହିବେ, ଯେହେତୁ ସେ ଜଣେ ବ୍ୟବସାୟୀ ରହିଛନ୍ତି। ଆମେ ପୁଣି ଥରେ ଆମେ ଆଲୋଚନା କରିପାରିବା, ସେ ରହିଛନ୍ତି ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଜଣେ 598 ରଖିଛନ୍ତି ଆପଣଙ୍କର ସହପାଠୀ, ନିଜେ ରଖିଛନ୍ତି 595, କେମିତି ଖୁସି ଲାଗୁଛି? ବହୁତ ଖୁସି ଅଛି। ମୁଁ 99% ରଖିବା ପାଇଁ ଆଶା ରଖିଥିଲି ଏବଂ ମୋର 99.16% ଆସିଛି, ମୁଁ ବହୁତ ଖୁସି। ଏହାର ଶ୍ରେୟ ମୁଁ ଭଗବାନ ନୀଳକଣ୍ଠେଶ୍ୱର ଏବଂ ଗୁରୁଜୀ ଗୁରୁମାଙ୍କର କଠୋର ପରିଶ୍ରମ, ମୋର ନିଜର ପରିଶ୍ରମ ତଥା ଅଭିଭାବକମାନଙ୍କର ଆଶୀର୍ବାଦକୁ ମୁଁ ମନେ କରୁଛି। କେମିତି କ'ଣ ଦେଖୁଛନ୍ତି ଆପଣ? ମୁଁ ବହୁତ ଖୁସି ଲାଗୁଛି, ପିଲାମାନେ ଏତେ ମାହୋଲ ଅଛନ୍ତି, ଏତେ ଖୁସି ଅଛନ୍ତି ଯେ ପିଲାମାନଙ୍କ ରେଜଲ୍ଟ ପିଲାମାନେ ଯାହା ଆଶା କରିଥିଲେ ଏ ପ୍ରତିକୂଳ ପରିସ୍ଥିତିରେ ତାହା ପାଇଛନ୍ତି, ସେଥିରେ ଆମେ ବହୁତ ଖୁସି। ଦେଖନ୍ତୁ ଆମେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଯାହାକି ଆମେ ତାଙ୍କର ପ୍ରଧାନ ଆଚାର୍ଯ୍ୟଙ୍କୁ ମଧ୍ୟ ରଖିଛନ୍ତି, ଯେ ଶାଶ୍ୱତଙ୍କର ବାପା ମଧ୍ୟ ଏଠାରେ ରଖିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଡ଼ିହେବା। କ'ଣ କହିବେ ଯେ 595 ଆପଣଙ୍କର ଶିଶୁ ରଖିଛନ୍ତି, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି, ସେ ତାର ପରିଶ୍ରମର ଫଳ ଆଜି ମିଳିଛି। ସେ ତାର ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ସେ ଦିନକୁ ମିନିମମ 5 ରୁ 6 ଘଣ୍ଟା ପରିଶ୍ରମ କରୁଥିଲା, ସେ ମୂଳରୁ ଏ ସ୍କୁଲରେ ହିଁ ପଢ଼ୁଛି, ତାର ସବୁ ସବୁ କ୍ଲାସ୍ରେ ସେ ଟପର ହିଁ ଆସୁଥିଲା, ଏ ବର୍ଷ ବି ଟପର ହେବାର ଆମର ଆଶା ଥିଲା, ସେ ହେଇଛି, ତା ପରିଶ୍ରମ ସେ ଫଳ ପାଇଛି, ଆମେ ବହୁତ ଖୁସି ଅଛୁ। ଯେଉଁ ପରିଶ୍ରମ କରିଛନ୍ତି ଖୁସି ମଧ୍ୟ ଅଛନ୍ତି, ଯେତିକି ସେ ପାଇଛନ୍ତି ତାଙ୍କର ମଧ୍ୟ ନମ୍ବର ସେତିକି ରହିଛନ୍ତି, ବିଦ୍ୟାଳୟର ସମ୍ପାଦକ ମଧ୍ୟ ରହିଛନ୍ତି, ଯାହାକି ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ନୀଳକଣ୍ଠ ନଗର ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିଲା, ଆଗ ଗତ 30 ବର୍ଷ ଧରି ବିଦ୍ୟାଳୟ ଦବଦବା ମଧ୍ୟ ରହିଛି, ଆଜି ସମ୍ପୂର୍ଣ୍ଣ ରୂପେ ରେକର୍ଡ଼ ଭାଙ୍ଗିଛି, କେମିତି ଦେଖୁଛନ୍ତି? ନାଇଁ ଇଏ ତ ଖୁସିର ମାହୋଲ, ଏମିତି ନୁହଁ ଯେ ଇଏ ଅନୁଷ୍ଠାନଟି ସମାଜ ପାଇଁ, ସମାଜର କିଛି ପରିବର୍ତ୍ତନ ହେଉ, ଶିକ୍ଷାର ସଂସ୍କାର ହେଉ, ସେଇ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ନିଶ୍ଚିତ ଭାବେ ରେଜଲ୍ଟ ପାଇଁ ତ ଆମେ ତ ଖୁସି ଅଛୁ, ପ୍ରତ୍ୟେକ ବର୍ଷ ଏଇଭଳି ରେଜଲ୍ଟ ହୁଏ, କିନ୍ତୁ ଏଇ ସମାଜରେ ଗୋଟେ ଦିଗ୍ଦର୍ଶନ ହେଉ, ଗୋଟେ ଶିକ୍ଷାର ମାଧ୍ୟମରେ ପରିବର୍ତ୍ତନ ହେଉ ସବୁ କ୍ଷେତ୍ରରେ, କେବଳ ଯେ ସରକାରୀ ବେସରକାରୀ ସବୁ କ୍ଷେତ୍ରରେ ପରିବର୍ତ୍ତନ ହେଉ, ଆଉ
शिक्षार संस्कार आसु एही आशारे आमे एभळी हमरो कार्यक्रम जारी रहि समानकर परीक्षार फलाफल वर्तमान रो परीक्षा फलाफल उपरे आपण कोन रखिबे बहुत भलो सरकार को धन्यवाद दवा कथा आ सरकार उचित पदक्षेप नै चंदी उचित समय रे तार रिजल्ट बाहरि जे संस्कार प्रक्रिया भी ठीक हे जे तेणु करी सरकार को मध्यम अभिनंदन जनाऊँगी और धन्यवाद भी जनाऊँगी। आम सीधा साल समस्त सहित आलोचना करें आलोचना बिंदु को आनी समस्ते से गोटे उत्तर अच्छे विद्यालय जो जो रेकर्ड रहा पुराण रेकर्ड ता संपूर्ण रूपए भांगी नूतन रेकर्डर अधिपत्य ब्रह्मपुर कैमेरा पर्सन प्रशांत प्रतिनिधि किरण कुमार मिश्र ओडिशा भास्कर।